कौन करूଛନ୍ତି ଦେଖିବା ଘରେ कौन କରୁଛ ଏଠି ବସି ଏ ସବୁ ଚେନ୍ ଲାଇଟ୍ ନୁହେଁ ନା ଦୀପାବଳି ପହଞ୍ଚିଲାଣି ନା ଏ ସବୁ ଟେଷ୍ଟ କରିବା ପାଇଁ ପଡିବ ଯେ ସବୁ ଠିକ ଅଛି ନା ନାହିଁ ନହେଲେ ଫେର ଡ୍ୟାମେଜ ହେଇଯାଇଥିବ ଯଦି ପୁଣି ଆଉ ଥରେ ନୂଆ କିଣିବା ପାଇଁ ପଡିବ ଏ ଟେଷ୍ଟ କରିଦେଲେ ଯଦି ଠିକ ଥିବ ଫେର ଲଗା ହବ। କେବେ କାଳି ପୂଜା 20 ତାରିଖ ଅକ୍ଟୋବର 20 ତାରିଖ ଅକ୍ଟୋବର 20 ତାରିଖ ମାନେ ପାଖାପାଖି ପହଞ୍ଚା ପହଞ୍ଚି ହେଇଗଲାଣି ନାଇଁ? ତ ସେଇ ପାଇଁ ତ ଟେଷ୍ଟ କରା ହଉଛି ନହେଲେ ଆଉ ଥରେ କିଣିକି ଆଣିବା ପାଇଁ ପଡିବ ନା। ମାନେ ଏଇଟା ତୁମେ ଇଲେକ୍ଟ୍ରିକ କାମ କରୁଛ ତୁମକୁ ଡର ମାଡେନି? ମୁଁ କାମ କେଠି କରୁଛି ଖୋଲିକି ଦେଖୁଛି ସବୁ ଠିକ ଠାକ ଅଛି ନା ନାହିଁ କାମ କେଠି କରୁଛି କାମ ତ ତୁମେ କରିବ ସବୁ ଟେଷ୍ଟ କରିବ ନା। ମୋ ପାଇଁ ରେଡି କରୁଛ କି? ହଁ କିନ୍ତୁ ମୁଁ ତ ଏଇନା ପାରିବିନି ମୁଁ ତ ଡ୍ୟୁଟି ପଳେଇବି। ଦେଖିବ ଯେତେବେଳେ ଫାଙ୍କା ପାଇଁ ଦେଖିବ ନହେଲେ ଆଉ ନୂଆ କିଣିକି ଆଣିବ। ସକାଳେ ଖାଇବାର ପିଇବାର କିସ କରୁଛ ନା ଲାଇଟ୍ ବନ୍ଦୋବସ୍ତରେ ବସିଛ ସକାଳୁ? ଖାଇବା ଛୁଆ କିଛି ରେଡି କରୁଛି ଦେଖିଆ। ଛୁଆ କରୁଛି? ହଁ ତାହେଲେ ତ ବଢିଆ କରିଥିବ ଆଉ। ଛୁଆ କିସ କରୁଛୁ? ଖାଇବା ରେଡି ହେଇଗଲାଣି। ଖାଇବା ହେଇଗଲାଣି? ମ୍ୟାଗିଟା କରୁଛୁ ତତେ କେତେ ମିନିଟ୍ ଲାଗୁଛି? ମ୍ୟାଗିଟା ତ 2 ମିନିଟରେ ହବ। ସରିଗଲାଣି। ଚିନ୍ତା କର ଝିଅ ଜନ୍ମ କଲ ବୋଲି ନିଜେ ବସିକି ଆରାମ କରିବ ଛୁଆଟା କାମ କରିବ। କାମ କିସ ମ୍ୟାଗିଟା ତ ମାନେ ଯେକୌଣସି ଯିଏ ପାରି ସିଏ କରିପାରିବ। ଯିଏ ପାରି ସିଏ ମାନେ ଇଏ କରିପାରିବ ମ୍ୟାଗିଟା। ଜାଣିଛୁ କରି? ଆଳୁ ଭାଜି ଆଳୁ ଭଜା ଆଉ ରୁଟି କରିଦଉଛୁ ନା ସେଇ ଇଏରେ ଛୋଟିଆ ଛୋଟିଆ ଚେଲାରେ। ଆରେ ଇଏ ତ କଲେଜ ଯାଉଛି ଆଉ ଏରା ରୁଟି ଛୁଟି ଜାଣିନି ରୁଟି କରିବ ପୁରା ମୋଟା ମୋଟା। ଆଉ କରିଦେବିନି ଖାଲି ଆଳୁ ଭଜା ଟା କରିଦେବି। ଭାବିଛି ମିଶିକିରି କଥା ହବ ସେଟା କୁହନା ଏଇନା ତମେ ତାକୁ କହୁଛ ପରେ କରି ଜାଣେନି ଯେତେବେଳେ ତାକୁ କଷ୍ଟ ପଠେଇବ ସେ କଷ୍ଟ ଆଇବନି। ଆଉ କରିଦେବିନି। ଚାଲ ଚାଲ ହେଇଗଲା ଚାଲ ବ୍ରଶ କର ଦାନ୍ତ ଘଷ ଖାଇବା। ଭୋକ ଲାଗିଲାଣି ଏଗୁଡା ସବୁ ଠିକ ଠାକ ଅଛି ବୋଧେ ଦେଖିଦେଲି ଆକୁ ଟିକେ ଟେଷ୍ଟ କରିଦବ ହେଲା ତାପରେ ଟାଇମ୍ ଦବ। ଆଉ ବେକାର କାଇଁ କିଣିବ ଯଦି ଅଛି ଘରେ ବେକାର କି ପାଇଁ କିଣିବ? ଖାଇକି ଦେଖାଅ ନା ଖାଇକି ଦେଖାଅ। ଖାଇଦେଲେ ଆଉ ଥରେ କରିବ? ମ୍ୟାଗି ହେଇନି ସେ ପ୍ଲେଟ୍ ଆଣିକି ରଖି ସାରିଲାଣି। ପ୍ଲେଟ୍ ରେଡି? କାଳିଆ ଖାଇବ କହୁଛି କାଳିଆ। କାଲିଆ କାଲିଆ ଖାଇବ କାଲିଆ। କାଲିଆ ଖାଇବ କହୁଛି କାଲିଆ ଏ ଛୋଟା ଭୀମରେ ଯାଏ କାଲିଆ ସେ ଖାଇବ। ହେଇଗଲା ମା ଓହ୍ଲେଇକି ନେଇଆ ପାରିବିନି। ହେଇଗଲା ଓହ୍ଲେଇକି ନେଇ ଆସିବ। ହେଇଗଲା ବ୍ରଶ କରିକି ଆସ ଖାଇବା। ମତେ ନା ମ୍ୟାଗି ସୁପ୍ ଟା ଖାଇବା ପାଇଁ ଭଲ ଲାଗେ। ମ୍ୟାଗିର ସୁପ୍ ଟା ଖାଇବା ପାଇଁ ଭଲ ଲାଗେ। और भाई मन की कहवार छी
କହିବେ ଯେ ଖାଇବେ ଆସିବେ, ଆମେ ନା ଖାଇବା, ଯେ ମ୍ୟାଗି ଖାଇବେ ସେ ଆସିବେ। ଚାମଚ ନେଇଗଲୁ? ରେଡି ହେଇଗଲା ମ୍ୟାଗି, କିଏ ଖାଇବ ଆସ। ମ୍ୟାଗି ସୁପ୍।